2014 ମସିହାରେ 50,000 ହେକ୍ଟର ଚାଷଜମିକୁ ଜଳସେଚନର ବ୍ୟବସ୍ଥା କରାଯିବା ନେଇ ଚାଷୀଙ୍କୁ ଦିବାସ୍ୱପ୍ନ ଦେଖାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପରେ ଇନ୍ଦ୍ରାବତୀ ଜଳଭଣ୍ଡାରୁ ଟନେଲ ଓ କେନାଲ ମାଧ୍ୟମରେ ଜଳସେଚନ ପାଇଁ ଯୋଜନା ରହିଥିଲା, କିନ୍ତୁ ଏହାରି ଭିତରେ ବିତିଗଲାଣି 7 ବର୍ଷ। ହତାଶ ହୋଇଗଲେଣି ଚାଷୀକୁଳ। ନବରଙ୍ଗପୁର ଜିଲ୍ଲାର ଚିରସୋତ୍ରା ଇନ୍ଦ୍ରାବତୀ ନଦୀର ଶାଖା କପୁର, ମୁରାନ ଓ ପୋଡ଼ାଗଡ଼ ଏହି 3ଟି ନଦୀର ପାଣିକୁ ମିଶାଇ ଖାତିଗୁଡ଼ା ନିକଟରେ 1978 ମସିହାରେ ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା ଆରମ୍ଭ ହୋଇଥିଲା। ପ୍ରକଳ୍ପ ହେବା ଫଳରେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଟି ବ୍ଲକର ବହୁ ଗ୍ରାମବାସୀ ବାସଚ୍ୟୁତ ହେଲେ, କିନ୍ତୁ ଜିଲ୍ଲାବାସୀଙ୍କୁ ମିଳିଲାନି ବୁନ୍ଦାଏ ପାଣି। ବାରମ୍ବାର ବିବାଦ ପରେ 2014 ମସିହାରେ ଇନ୍ଦ୍ରାବତୀ ଡ୍ୟାମ୍ର ପାଣି ତଳମୁଣ୍ଡକୁ ଆସିବା ପାଇଁ ଯୋଜନା କରାଗଲା। ଇନ୍ଦ୍ରାବତୀ ଡ୍ୟାମ୍ର ପାଣିକୁ ଡ୍ୟାମ୍ ମାଧ୍ୟମରେ ସୁଡ଼ଙ୍ଗ ଖୋଳି ପାଣିକୁ ଖାତିଗୁଡ଼ା ମହୁଲପଦର ରାସ୍ତା ଦେଇ ଏକ କେନାଲ ମାଧ୍ୟମରେ ଜଳସେଚନ ପାଇଁ 243 କୋଟି ଟଙ୍କା ବ୍ୟୟ ଅଟକଳ ହେଲା। 2016 ମସିହାରେ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ନବରଙ୍ଗପୁରଠାରେ ଜଳସେଚନ ବିଭାଗର ଏକ ନୂତନ କାର୍ଯ୍ୟାଳୟ ଖୋଲାଗଲା। କେନ୍ଦ୍ରୀୟ ଜଳ ଆୟୋଗ ନିକଟରେ DPR ମଧ୍ୟ ଦାଖଲ ହେଲା। 2018 ମସିହା ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ ପ୍ରସ୍ତାବ ରହିଥିଲା। ଇତିମଧ୍ୟରେ ପ୍ରକଳ୍ପର ବ୍ୟୟ ଅଟକଳ ପ୍ରାୟ 300 କୋଟିରୁ ଅଧିକା ପହଞ୍ଚିଗଲା। ଇନ୍ଦ୍ରାବତୀ ନଦୀ ଗୋଟେ ଚିରସ୍ରୋତା ନଦୀ ହେଇକି ଥିଲା, ଆଜି ସରକାର ତାକୁ ଡ୍ୟାମ୍ ବାନ୍ଧିକିରି ସେ ପାଣିକୁ ଉପର ମୁଣ୍ଡକୁ ନେଇକିରି କଳାହାଣ୍ଡିକି ଦେଲେ। ଦୀର୍ଘ 7 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆସିକିରି ଏଠି ଭିତ୍ତି ପ୍ରସ୍ଥାନ ସ୍ଥାପନ କଲେ, ନଡ଼ିଆ ଭାଙ୍ଗିଲେ, ଆର୍ ଏଠି ଚାଷୀମାନଙ୍କର ପାଇଁ କେନାଲ ସୁବିଧା କରିବୁ ବୋଲି କହିକି ଗଲେ। କିନ୍ତୁ ବଡ଼ ଦୁଃଖର କଥା, ନଡ଼ିଆ ଭାଙ୍ଗିକିରି ଦୀର୍ଘ 7 ବର୍ଷ ହେଲା ପାଣିରେ ନାଁ ନାହିଁ, କେନାଲର ନାଁ ନାହିଁ। ଚାଷୀକୁଳ ଆଜି ହତାଶ ହେଇକିରି ବସିଛୁ। ଆମର ଏ ଏରିଆର ନେତା ମନ୍ତ୍ରୀ ବି ଆମର ପାଇଁ କିଛି ଦୁଃଖ ସୁଖ ବୁଝୁନାହାନ୍ତି। ଏ BJD ସରକାର, ଏ ନବୀନ ସରକାର ଆମର ଚାଷୀମାନଙ୍କର ପାଇଁ କିଛି କଥା ନ ବୁଝେ। ଆଗାମୀ ଦିନରେ ଚାଷୀ ଆମେ ହଜାର ହଜାର ସଂଖ୍ୟାରେ ବାହାରିକିରି ରୋଡ୍ ରାସ୍ତାରେ ଓହ୍ଲେଇ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବୁ। 2014 ଆମେ ବିଶ୍ୱାସ କରିଥିଲୁ ମୁଖ୍ୟମନ୍ତ୍ରୀକୁ, କିନ୍ତୁ ସେ ତାଙ୍କର ଭୋଟ୍ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି କିଛି ପାଳନ କଲେ ନାହିଁ। ଆଜି ଚାଷୀ କାନ୍ଦୁଛି। ଏଇ ଅଞ୍ଚଳରେ ଭଲ ଭଲ ବଡ଼ ବଡ଼ 4ଟା ନଦୀ ଥିଲା, ଆମର ଦେଓପାଲି, ଇନ୍ଦ୍ରାବତୀ ନଦୀ, ମୁରାନ ନଦୀ, ପୋଡ଼ାଗଡ଼ ନଦୀ, କପୁର ନଦୀ, 4ଟା ଭଲ ନଦୀ ଥିଲା, କିନ୍ତୁ ସେ ନଦୀ ସବୁ ବନ୍ଦ କରାଯାଇ ଡ୍ୟାମ୍ ତିଆରି କରାଗଲା। ଆଜି ଟୋପାଏ ପାଣି ଚାଷୀ ପାଉନାହାନ୍ତି। ଏ ଅଞ୍ଚଳ ଯଦି ଶିକ୍ଷା ଦରକାର ତାହେଲେ ଆମକୁ 40 କିଲୋମିଟର ଯିବାକୁ ପଡ଼ୁଛି, ଯଦି ସ୍ୱାସ୍ଥ୍ୟ ଦରକାର ତାହେଲେ 40 କିଲୋମିଟର ଯିବାକୁ ପଡ଼ୁଛି। ଯଦି ଏ ଓଡ଼ିଶା ସରକାର ଯଦି ଆକୁ ନ୍ୟାୟ ନିଷ୍ପତ୍ତି ନ କରନ୍ତି ତାହେଲେ ଆଗାମୀ ଦିନରେ ଚାଷୀ ଉଗ୍ର ରୂପ ଧାରଣ କରିବ, ଏଠି ଆନ୍ଦୋଳନ କରିବ। ଦୀର୍ଘ 4 ଦଶନ୍ଧି ଧରି ଅନେକ ରାଜନେତା ଇନ୍ଦ୍ରାବତୀ ପ୍ରକଳ୍ପକୁ କେନ୍ଦ୍ର କରି ନିର୍ବାଚନ ବୈତରଣୀ ମଧ୍ୟ ପାର ହୋଇସାରିଲେଣି। 1979 ମସିହାରେ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟକାରୀ ହେବାଠାରୁ ଚାଲିଛି ଏହି ଆନ୍ଦୋଳନ। ଗୋଟିଏ ପଟେ କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ପାଇଁ ଇନ୍ଦ୍ରାବତୀ ନଦୀବନ୍ଧ ବରଦାନ ସାଜିଥିବା ବେଳେ ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାର ଚାଷୀକୁଳଙ୍କ ପାଇଁ ଅଭିଶପ୍ତ ପାଲଟି ଯାଇଛି। ଚାଷୀଙ୍କ କହିବାନୁଯାୟୀ ହସୁଛି କଳାହାଣ୍ଡି ଚାଷୀ, କିନ୍ତୁ କାନ୍ଦୁଛି ନବରଙ୍ଗପୁରର ଚାଷୀକୁଳ। ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ପାଇଁ ଇନ୍ଦ୍ରାବତୀ ନଦୀ, କପୁର ନଦୀ, ପୋଡ଼ାଗଡ଼ ନଦୀ ଏବଂ ମୁରାନ ନଦୀ ସୁନା ଅଣ୍ଡା ଦିଆ କୁକୁଡ଼ା ହୋଇକି ଥିଲା। ବର୍ତ୍ତମାନ ଯେତେବେଳେ ଡ୍ୟାମ୍ ଆରମ୍ଭ ହେଲା, ବର୍ତ୍ତମାନ ନବରଙ୍ଗପୁର ଚାଷୀ ପାଇଁ ତାହା ଅଭିଶାପ ପାଲଟି ଯାଇଛି। 1978 ମସିହାରେ ଡ୍ୟାମ୍ ଆରମ୍ଭ ହୋଇ 1998 ମସିହାରେ କଳାହାଣ୍ଡି ଜିଲ୍ଲାରେ ବିଦ୍ୟୁତ୍ ଉତ୍ପାଦନ କଲା ପରେ ଶସ୍ୟ ଶ୍ୟାମଳରେ ଭରପୁର ହେଲା, କିନ୍ତୁ ନବରଙ୍ଗପୁର ଜିଲ୍ଲା ପାଇଁ ଅଣଦେଖା କରାଗଲା। 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେବୃଆରୀ 11 ତାରିଖରେ ଆସି ଆମ୍ବୁଲାନ୍ସ ସେବା ଆରମ୍ଭ କରିବା ସହିତ ଉଠା ଜଳସେଚନ ପାଇଁ ସେ 237 କୋଟି ଟଙ୍କା ତାକୁ ବଢ଼ାଇ 618 କୋଟି ଟଙ୍କାର ଅନୁଦାନ ଦେଇଥିଲେ, କେବଳ ନିର୍ବାଚନ ବୈତରଣ ପାରି ହେବା ପାଇଁ। କିନ୍ତୁ କାଳକ୍ରମେ ଯେଉଁ ସୁଖା ଅଞ୍ଚଳ ପାଲଟିଯାଇଛି ନବରଙ୍ଗପୁର ଜିଲ୍ଲାର 4ଟି ବ୍ଲକ, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଚାଷୀ ଅଭାବୀଗ୍ରସ୍ତ ହୋଇଛନ୍ତି ଏବଂ ଚାଷ କରିବା ପାଇଁ ଅନୁପଯୁକ୍ତ। ଆଗାମୀ ଦିନରେ ଆମର ପାଣି, ଆମର ପବନ, ଆମର ମାଟି, ଏଇଠି ସବୁ ଜିନିଷ ଥାଇ ଅନ୍ୟମାନେ ଉପକୃତ ହେବେ। ନବରଙ୍ଗପୁର ଜିଲ୍ଲାର ଲୋକ କ'ଣ ଭକୁଆ ଲୋକ ଏବଂ କ'ଣ ରାଜ୍ୟ ସରକାରଠୁ କ'ଣ ସାବତ ପୁଅ? ନା ଆମେ ରାଜ୍ୟ ସରକାର ବାହାରେ ଅଛୁ, ଆନ୍ଧ୍ରାରେ ଅଛୁ, ନା ଛତିଶଗଡ଼ରେ ଅଛୁ, ସେଥିପାଇଁ ଆମେ ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ। ଏବଂ ବର୍ତ୍ତମାନ ନବରଙ୍ଗପୁରର ଯେଉଁ MP MLA ଏବଂ ସମସ୍ତ ପ୍ରତିନିଧି ଅଛନ୍ତି, ସେମାନେ ଯେଉଁ ସ୍ୱର ଉତ୍ତୋଳନ କରୁନାହାନ୍ତି ଇନ୍ଦ୍ରାବତୀ ପାଇଁ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଇନ୍ଦ୍ରାବତୀରେ ହଜାର ହଜାର ଲୋକଙ୍କୁ ଆଣିକି ଠୁଲ କରି ଏହି ଜଳବିଦ୍ୟୁତକୁ ବନ୍ଦ କରିବା ପାଇଁ ମଧ୍ୟ ପଛାଇବ ନାହିଁ। ଯଦି ଆଗାମୀ ଦିନରେ ତଳମୁଣ୍ଡର ଚାଷୀଙ୍କ ପାଇଁ ଜଳସେଚନର ବ୍ୟବସ୍ଥା ନ କରାଯାଏ ତାହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଚାଷୀକୁଳ। ତେବେ ନବରଙ୍ଗପୁରର ଚାଷୀଙ୍କ ପାଇଁ ଇନ୍ଦ୍ରାବତୀ କେବେ ଖୁସି ଦେଉଛି ତାହା ଦେଖିବା ରହିଲା। ଆଗେଇ ପାରୁନି ନବରଙ୍ଗପୁରର ଜଳସେଚନ ପ୍ରକଳ୍ପ।
ଶିଳାନ୍ୟାସର ଦୀର୍ଘ ସାତ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାବତ୍ ଆରମ୍ଭ ହୋଇନି କାର୍ଯ୍ୟ। ଏନେଇ ରାଜନୈତିକ ମହଲ ଏବେ ସରଗରମ। ତେବେ ଚାଷୀ କେବେ ଏହି ଜଳସେଚନର ସୁବିଧା ପାଇ ଚାଷୀଙ୍କ ମୁହଁରେ ହସ ଫୁଟିବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।